Good morning, children. ପିଲାମାନେ, ତୁମେ ଜାଣିଥିବ କରୋନା ଭାଇରସ୍ ଚାଲିଛି। ଘରେ ରୁହ, ସୁସ୍ଥ ରୁହ, ମନ ଦେଇ ପାଠ ପଢ଼। ଆଜି ଆମେ ଆଉ ଏକ ନୂଆ ବିଷୟ ପଢ଼ିବା। ତୁମେ ଜାଣିଥିବ, ଗାଁ ହେଉ ବା ସହର ହେଉ, ଅନେକ କାରଣକୁ ନେଇ ଲୋକମାନଙ୍କ ଭିତରେ କଳି ଝଗଡ଼ା ମାରପିଟ ହୋଇଥାଏ। ଜମିବାଡ଼ି ହେଉ ଅବା ଦୁଇ ପରିବାର ମଧ୍ୟ ହେଉ ମଧ୍ୟରେ କଳହ କିମ୍ବା ପୂର୍ବ ଶତ୍ରୁତାରୁ ହୋଇଥିବା କଳହ ଗୁଡ଼ିକ ଜଟିଳ ପରିସ୍ଥିତି ସୃଷ୍ଟି କରିଥାଏ। ସମସ୍ୟାର ସମାଧାନ ପାଇଁ ଲୋକମାନେ ଗାଁ ମୁଖିଆଙ୍କ ସାହାଯ୍ୟ ନେଇଥାନ୍ତି ବା ଲୋଡ଼ିଥାନ୍ତି। ଯଦି ଗାଁରେ ସମସ୍ୟା ସମାଧାନ ନ ହୋଇପାରିଲା, ତେବେ ଯେଉଁ ଲୋକଟି ବିରୋଧ କରିଥାଏ, ସେହି ଲୋକଟିର ବିରୁଦ୍ଧରେ ଥାନାକୁ ଯାଇ ଅପରପକ୍ଷ ଅଭିଯୋଗ କରାଯାଇ କରିଥାଏ। ତାହାପରେ ଥାନାବାଲା ବା ପୋଲିସ ଉଭୟ ପକ୍ଷକୁ ଡକାଇ ସମସ୍ୟାର ତଦନ୍ତ କରନ୍ତି ଏବଂ ସେମାନଙ୍କର ବୟାନ ଦର୍ଜ କରନ୍ତି। ତାପରେ ସମସ୍ୟାଟିକୁ ସମାଧାନ ପାଇଁ ଅଦାଲତକୁ ପଠାଇଥାନ୍ତି। ପିଲାମାନେ, ତୁମେ ଭାବୁଥିବ ଅଦାଲତ କ'ଣ ଏବଂ ଏଠି କ'ଣ ହୁଏ? ଅଦାଲତ ହେଉଛି ସେଇ ଜାଗା ଯେଉଁଠି ମାମଲାର ବିଚାର କରାଯାଇଥାଏ। ଏବେ ପିଲାମାନେ, ତୁମେ ଏଇ ଛବିଟିକୁ ଭଲ ଭାବରେ ଦେଖ। ଏହା ହେଉଛି ଏକ ଅଦାଲତର ଦୃଶ୍ୟ। ତୁମେ ଦେଖିପାରୁଥିବ, ମଝିରେ ଜଣେ ଲୋକ ଉଚ୍ଚ ସ୍ଥାନରେ କଳା କୋଟ୍ ପିନ୍ଧି ବସିଛନ୍ତି। ତୁମେ ଜାଣିଛ ସେ କିଏ? ସେ ହେଉଛନ୍ତି ବିଚାରପତି ବା ଯାହାକୁ ଆମେ ଇଂରାଜୀରେ କହୁ ଜଜ୍। ସେ ବିଚାର କରିଥାନ୍ତି ଏବଂ ସମସ୍ୟାର ସମାଧାନ କରିଥାନ୍ତି। ତୁମେମାନେ ଏବେ ଭାବୁଥିବ, ସେ କିପରି ଭାବେ ବିଚାର କରନ୍ତି? ସେ ତ କୌଣସି ସମସ୍ୟା ବା ଝଗଡ଼ା ଦେଖିନାହାନ୍ତି ବା ସେଠି ଉପସ୍ଥିତ ନଥିଲେ। ଏବେ ତୁମେ ଆଉ ଥରେ ସେଇ ଚିତ୍ରଟି ଦେଖ। ସେଇ ଚିତ୍ରରେ ସାମ୍ନାକୁ କଳା କୋଟ୍ ଓ ଧଳା ପ୍ୟାଣ୍ଟ ପିନ୍ଧି ଦୁଇଜଣ ଛିଡ଼ା ହୋଇଛନ୍ତି। ସେ ହେଉଛନ୍ତି ଓକିଲ। ପିଲାମାନେ, ଯେମିତି ମୁଁ ତୁମକୁ ଆଉ ଆଗରୁ କହିଥିଲି ଯେ ଯେଉଁ ଦୁଇ ଜଣ ଲୋକଙ୍କ ମଧ୍ୟରେ ଝଗଡ଼ା ହୋଇଥିଲେ ହିଁ ସେମାନେ ବିଚାର ପାଇଁ ଅଦାଲତକୁ ଯାଇଥାନ୍ତି, ସେଇ ଦୁଇ ଲୋକଙ୍କ ପକ୍ଷରୁ ଏହି ଓକିଲମାନେ ତାଙ୍କ ମତକୁ ନେଇ ବିଚାରପତିଙ୍କ ଆଗରେ ବ୍ୟକ୍ତ କରିଥାନ୍ତି। ଆମେ କହିଥାଉ, ଓକିଲମାନେ କେସ୍ଟିକୁ ବିଚାରପତିଙ୍କ ସାମ୍ନାରେ ସଠିକ୍ ପ୍ରମାଣ, ସାକ୍ଷ୍ୟ ତଥା ଉଚିତ ଯୁକ୍ତି ନେଇ ଲଢ଼ିଥାନ୍ତି। ସେଇ ଚିତ୍ରରେ ପୁଣି ଦେଖ, ଦୁଇ ପଟେ କାଠଗଡ଼ାରେ ଛିଡ଼ା ହୋଇଥିବା ଲୋକ ମଧ୍ୟରୁ ଜଣେ ହେଉଛନ୍ତି ଅଭିଯୋଗକାରୀ ଏବଂ ଆଉ ଜଣେ ସାକ୍ଷୀ। ତୁମେ ବି ଭାବୁଥିବ, ସାକ୍ଷୀ ଜଣେ କିଏ? ଯେତେବେଳେ ଝଗଡ଼ା ହେଉଥିଲା, ସେଇ ସାକ୍ଷୀ ବୋଲି ଲୋକଟି ଝଗଡ଼ାକୁ ସମ୍ପୂର୍ଣ୍ଣ ଦେଖୁଥିଲା ଓ ତା ବିଷୟରେ ସଠିକ୍ ସୂଚନା ଦେବା ପାଇଁ ପୋଲିସ ସାକ୍ଷୀ ରୂପେ ତାଙ୍କୁ ଅଦାଲତରେ ହାଜିର କରିଛି। ଏହି ସାକ୍ଷୀଙ୍କ ବୟାନ ଦ୍ୱାରା ବିଚାରପତିଙ୍କୁ ବିଚାର କରିବାରେ ସାହାଯ୍ୟ ହୋଇଥାଏ ବା ସାହାଯ୍ୟ କରିଥାଏ। ବିଚାରପତି ସାକ୍ଷୀଙ୍କ ବୟାନ ଶୁଣିବା ପରେ ଏବଂ ଓକିଲମାନଙ୍କ ଠାରୁ ଦୁଇ ପକ୍ଷର ଯୁକ୍ତି ଶୁଣି ଜଜ୍ ସଠିକ୍ ବିଚାର କରି ଦୋଷୀକୁ ଉଚିତ ଦଣ୍ଡ ଦେଇଥାନ୍ତି। ସାକ୍ଷୀ ବୋଲି ତୁମେ ପିଲା ଜାଣିପାରୁଥିବ, ସାକ୍ଷୀ କାହାକୁ ଭାବୁଥିବ। ଯେପରି ତୁମେ ଶ୍ରେଣୀରେ ଦୁଇ ପିଲା ମଧ୍ୟରେ ଝଗଡ଼ା ହେଇଗଲା, ମାରପିଟ ବି ମଧ୍ୟ ହେଇଗଲା। ତୁମେ ପରସ୍ପର କ'ଣ କଲ? ସାର୍ଙ୍କ ନିକଟକୁ ଗଲ, ସେ ସାର୍ଙ୍କ ପାଖକୁ ଗଲ। ତୁମେ କହିଲ, "ସାର୍, ମୋତେ ସେ ବାଡ଼େଇଲା।" ସେ କହିଲା, "ସାର୍, ସେ ମୋତେ ବାଡ଼େଇଲା।" ସାର୍ କ'ଣ କହିବେ? "ତୁମେ କିଏ ଦେଖିଛ ପିଲେ, ସାକ୍ଷୀ ନେଇକି ଆସ।" ତାହେଲେ ତୁମେ ଦୁଇ ପଟ ଦୁଇ ଜଣ ଦୁଇ ଦୁଇ ପଟର ସାକ୍ଷୀଙ୍କୁ ନେଇକି ଆସିବ। ତାହେଲେ ମୁଁ ବିଚାର ଦେଖିବି, ସେଠି ପ୍ରକୃତରେ କିଏ ସତ କହୁଛି, ତାକୁ ବିଚାର କରିକି ସେଠି ମୁଁ ଦୋଷୀକୁ ଉଚିତ ଦଣ୍ଡ ଦେବି। ଆଜି ଆମେ ଜାଣିଲୁ ଅଦାଲତରେ କିପରି ଭାବରେ କାମ ହୋଇଥାଏ ଏବଂ ବିଚାରପତି, ଓକିଲ ତଥା ସାକ୍ଷୀଙ୍କର କାର୍ଯ୍ୟ ବିଷୟରେ ଆଜି ଆମେ ଶିଖିଲୁ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ସମୟରେ ଆଗକୁ ମୁଁ ତୁମକୁ ଆମ ଦେଶରେ ଥିବା ବା ରାଜ୍ୟରେ ଥିବା ବିଭିନ୍ନ ପ୍ରକାରର ଅଦାଲତ ବିଷୟରେ ବୁଝେଇବି।